ଗତକାଲି ଆମେ ଦେଖିଥିଲେ ଯେ ବିଟକଏନ୍ର ସପ୍ଲାଇ ସଦା ନିଶ୍ଚିତ, ପ୍ରାୟ 21 ବିଲିୟନ ସିକ୍କା। କିନ୍ତୁ ଯଦି ମାଇନର୍ସମାନେ ବହୁତ ତେଜିରେ ବ୍ଲକ୍ ବନାଇବା ଆରମ୍ଭ କରନ୍ତି, ତେବେ କ'ଣ ବିଟକଏନ୍ର ସପ୍ଲାଇ 2140 ପୂର୍ବରୁ ଶେଷ ହୋଇଯିବ? କେବେ ନୁହେଁ। କାରଣ ବିଟକଏନ୍ ଭିତରେ ବିଟକଏନ୍ର ଗୋଟିଏ ସିଷ୍ଟମ ଅଛି, କଠିନତା ସମଯୋଜନା। ବିଟକଏନ୍ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଲଗଭଗ ପ୍ରତି 10 ମିନିଟରେ ଏକ ନୂଆ ବ୍ଲକ୍ ତିଆରି ହୁଏ। କିନ୍ତୁ ମାଇନିଂ ହେଉଛି ଏକ ରେସ୍ ପରି। ଯଦି ଅଧିକ ଲୋକ ମାଇନିଂ କରନ୍ତି, ତେବେ ବ୍ଲକ୍ ଗୁଡ଼ିକ ଅଧିକ ଶୀଘ୍ର ମିଳେ ଏବଂ ନୂଆ ବିଟକଏନ୍ ନିର୍ଦ୍ଧାରିତ ସମୟର ପୂର୍ବରୁ ଆସିଯାଏ। ସେହି କାରଣରୁ ପ୍ରତି 2016ଟି ବ୍ଲକ୍ ପରେ, ଲଗଭଗ 2 ସପ୍ତାହ ପରେ, ବିଟକଏନ୍ ନିଜର ମାଇନିଂ କଠିନତାକୁ ସମଯୋଜନା କରେ। ଯଦି ବ୍ଲକ୍ ଅତ୍ୟଧିକ ଶୀଘ୍ର ମିଳୁଛି, ତେବେ ମାଇନିଂ ଅଧିକ କଠିନ ହୋଇଯାଏ। ଯଦି ବ୍ଲକ୍ ଧୀରେ ମିଳୁଛି, ତେବେ ମାଇନିଂ ସହଜ ହୋଇଯାଏ। ଏହି ସ୍ୱୟଂଚାଳିତ ସମଯୋଜନା ନିଶ୍ଚିତ କରେ ଯେ ମାଇନର୍ସ ସଂଖ୍ୟା ଯେତେ ହେଉ, ବିଟକଏନ୍ର ଗତି ସବୁବେଳେ ନିୟନ୍ତ୍ରଣରେ ରହେ। ସେହି କାରଣରୁ ବିଟକଏନ୍ର ସପ୍ଲାଇ ସଦା ପୂର୍ବାନୁମାନଯୋଗ୍ୟ ରହେ ଏବଂ 2140 ବର୍ଷ ପର୍ଯ୍ୟନ୍ତ ହିଁ ସମ୍ପୂର୍ଣ୍ଣ 21 ମିଲିୟନ ବିଟକଏନ୍ ତିଆରି ହେବ। କାଲି ମିଳିବା। ବିଟକଏନ୍ ଓ ସୁନା, ଏହି ଦୁଇଟି ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ କ'ଣ? ଯଦି ଆପଣମାନେ ମଧ୍ୟ ବିଟକଏନ୍ ପ୍ରୋଜେକ୍ଟର ଏକ ଅଂଶ ହେବାକୁ ଚାହାନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ପ୍ରୋଜେକ୍ଟ ଦ୍ୱାରା ଭାଗ ନେଇପାରନ୍ତୁ ଏବଂ ବିଟକଏନ୍ ସମ୍ବନ୍ଧୀୟ ଶିକ୍ଷାମୂଳକ ସାମଗ୍ରୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।